ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ନୂଆ ଶିକ୍ଷା ମନ୍ତ୍ରୀ ଦେଶର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ଦକ୍ଷତା ବିକାଶର ବି ସେ ରହିବେ ମନ୍ତ୍ରୀ। ଅମିତ ଶାହଙ୍କୁ ମିନିଷ୍ଟ୍ରି ଅଫ୍ କୋପରେସନର ଜିମ୍ମେଦାରୀ, ମିନିଷ୍ଟ୍ରି ଅଫ୍ କୋପରେସନ ଏ ଯେଉଁ ଦାୟିତ୍ୱ, ଏ ଯେଉଁ ନୂଆ ମିନିଷ୍ଟ୍ରି ହୋଇଥିଲା ତା ଦାୟିତ୍ୱ ବି ତାଙ୍କୁ ଦିଆଯାଇଛି। ନିଶ୍ଚୟ ପୁରା ଦିନ ତମାମ ଅପେକ୍ଷା ରହିଥିଲା କାହାକୁ କୋଉ ବିଭାଗ ମିଳିବ, ସିଏ ହେଉଛି ସବୁଠୁ ବଡ କ୍ୟୁରିଓସିଟି ଜନସାଧାରଣଙ୍କ ଭିତରେ ବା କୌତୁହଳ ରହିଥିଲା। ଶିକ୍ଷା କିଏ ପାଇବ, ପେଟ୍ରୋଲିୟମ ବିଭାଗ କାହାକୁ ଯିବ, ତା ସହିତ କୋଉ ମନ୍ତ୍ରୀଙ୍କୁ କ'ଣ ଦାୟିତ୍ୱ ଦିଆଯିବ। ହରଦୀପ ସିଂ ପୁରୀ ନୂଆ ପେଟ୍ରୋଲିୟମ ମନ୍ତ୍ରୀ ହୋଇଛନ୍ତି ଏବଂ କାହାକୁ କୋଉ ଦାୟିତ୍ୱ ଦିଆଯାଇଛି ସବିଶେଷ ଭାବରେ ଦୁର୍ଗାଶିଷ ଆମ ପାଖରେ ଖବର ପହଞ୍ଚାଉଛନ୍ତି। ଅଫିସିଆଲ ଡିକ୍ଲାରେସନ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ନୂଆ ବାଣିଜ୍ୟ ମନ୍ତ୍ରୀ ହୋଇଛନ୍ତି ପିୟୁଷ ଗୋଏଲ। ଦୁର୍ଗାଶିଷ ଆଉ କ'ଣ ଖବର ଆସି ପହଞ୍ଚୁଛି? ଦେଖନ୍ତୁ, ଅନୁରାଗ ଠାକୁର ନୂଆ ସ୍ପୋର୍ଟସ ମିନିଷ୍ଟର ହେବେ। ଅନୁରାଗ ଠାକୁର କିରଣ ରିଜିଜୁ ଥିଲେ, ଏବେ ଅନୁରାଗ ଠାକୁର ନୂଆ ଖେଳ ମନ୍ତ୍ରୀ। ବିସିସିଆଇରେ ପଦାଧିକାରୀ ଅଛନ୍ତି, ସ୍ପୋର୍ଟସ ପ୍ରତି ରୁଚି ରଖନ୍ତି। ଅନୁରାଗ ଠାକୁର ହେଉଛନ୍ତି ଦେଶର ନୂଆ କ୍ରୀଡ଼ା ମନ୍ତ୍ରୀ। ଗିରିରାଜ ସିଂ ଗ୍ରାମୀଣ ବିକାଶ ମନ୍ତ୍ରୀ ହେଉଛନ୍ତି ଗିରିରାଜ ସିଂ। ବର୍ତ୍ତମାନର ଯାହା ବଡ଼ ଖବର ଯେ ଗିରିରାଜ ସିଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଏବଂ ଅନୁରାଗ ଠାକୁର ହେଉଛନ୍ତି ଦେଶର ନୂଆ କ୍ରୀଡ଼ା ମନ୍ତ୍ରୀ, ସ୍ପୋର୍ଟସ ମିନିଷ୍ଟର, ଇଏ ବର୍ତ୍ତମାନର ବଡ଼ ଖବର। କିରଣ ରିଜିଜୁ ଥିଲେ, କିନ୍ତୁ ଅନୁରାଗ ଠାକୁର ହେଉଛନ୍ତି ସ୍ପୋର୍ଟସ ମିନିଷ୍ଟର, ତା ସହିତ ସୂଚନା ଓ ପ୍ରସାରଣ ମନ୍ତ୍ରୀ ବି। ଗିରିରାଜ ସିଂ ଗ୍ରାମୀଣ ବିକାଶ ଏବଂ ଅନୁରାଗ ଠାକୁର ହେଉଛନ୍ତି ସ୍ପୋର୍ଟସ ମିନିଷ୍ଟର ଏବଂ ଇନଫର୍ମେସନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ବି ହେଉଛନ୍ତି ଅନୁରାଗ ଠାକୁର। ଇଏ ବର୍ତ୍ତମାନର ବଡ଼ ଖବର। ଅନୁରାଗ ଠାକୁର ବିସିସିଆଇରେ ପଦାଧିକାରୀ ନେଇଛନ୍ତି, ପଦ ଅଧିକାର କରିଛନ୍ତି, ସ୍ପୋର୍ଟସରେ ରୁଚି ରଖନ୍ତି, ତାଙ୍କୁ ସ୍ପୋର୍ଟସ ମିନିଷ୍ଟ୍ରି ମିଳିଛି। ସେ ରାଜ୍ୟମନ୍ତ୍ରୀ ଥିଲେ ଅର୍ଥ ମନ୍ତ୍ରଣାଳୟର। ଏବଂ ବଡ଼ ଖବର ଯାହା ଗିରିରାଜ ସିଂଙ୍କୁ ମିଳିଛି, ଗ୍ରାମାଞ୍ଚଳ ବିକାଶ। ଅନୁରାଗ ଠାକୁର ଦେଶର ନୂଆ କ୍ରୀଡ଼ା ମନ୍ତ୍ରୀ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ବି ଅନୁରାଗ ଠାକୁର ରହିବେ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ବି ଅନୁରାଗ ଠାକୁର ହେବେ। ଇଏ ବର୍ତ୍ତମାନର ବଡ଼ ଖବର। ଯେଉଁ ଦୁଇ ଡିପାର୍ଟମେଣ୍ଟ ଅନୁରାଗ ଠାକୁର ହେଲେ ସ୍ପୋର୍ଟସ, ତା ସହିତ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଏବଂ ଗିରିରାଜ ସିଂ ଗ୍ରାମୀଣ ବିକାଶ ମନ୍ତ୍ରୀ। ଗୋଟେ ପରେ ଗୋଟେ ତଥ୍ୟ ଯାହା ଆସୁଛି ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଟିଭି ସ୍କ୍ରିନ୍କୁ ଆଣୁଛୁ। ଏବଂ ଇଏ ବର୍ତ୍ତମାନର ବଡ଼ ଖବର, ଅନୁରାଗ ଠାକୁର ନୂଆ ଖେଳ ମନ୍ତ୍ରୀ, ଅନୁରାଗ ଠାକୁର ସୂଚନା ଓ ପ୍ରସାରଣ ମନ୍ତ୍ରୀ ହୋଇଛନ୍ତି। ଦୁର୍ଗାଶିଷ ଯେଭଳି ଭାବରେ କହୁଥିଲେ ମୋଦିଙ୍କ ନୂଆ ଟିମ୍ରେ କାହାକୁ କେଉଁ ଦାୟିତ୍ୱ ମିଳିଛି, କେନ୍ଦ୍ରମନ୍ତ୍ରୀ ଭାବରେ ଶପଥ ନେବା ପରେ କ'ଣ ଦାୟିତ୍ୱ ମିଳିଛି, କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବିଭାଗ କାହାକୁ କ'ଣ ମିଳିଛି, ତା ଉପରେ ଆପଣ ନଜର ପକାଉଛନ୍ତି ଲଗାତାର ଭାବରେ। ବିଗ୍ ବ୍ରେକିଂ ଅର୍ଗସ ନ୍ୟୁଜ୍ରେ ଆପଣ ଦେଖିପାରୁଛନ୍ତି ମନସୁଖ ମାଣ୍ଡୱାଙ୍କୁ କ'ଣ ମିଳିଛି, ସେ ଉପରେ ମଧ୍ୟ ଆପଣ ଖବର ଦେଖୁଥିଲେ। ବୟନଶିଳ୍ପ ବିଭାଗ କାହାକୁ ମିଳିଛି, ତେବେ ମୋଦି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ବଣ୍ଟନ ଚାଲିଛି, ଜଣକୁ ଦୁଇ ଦୁଇଟି ଦାୟିତ୍ୱ ମଧ୍ୟ ସମ୍ଭାଳିବାକୁ ପଡ଼ିଛି। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସମବାୟ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଥିବା ମଧ୍ୟ ସୂଚନା ରହୁଛି। ତେବେ କାହାକୁ କୋଉ ଦାୟିତ୍ୱ ଦିଆଯାଇଛି ତା ଉପରେ ସବିଶେଷ ଭାବରେ ଆମେ ଖବର ଦେଖାଉଛୁ। ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ମନ୍ତ୍ରାଳୟ ଦିଆଯାଇଛି। ସ୍ମୃତିଲଗ୍ନ ପଶୁପତି ପାରସଙ୍କୁ ଫୁଡ୍ ପ୍ରୋସେସିଂ ମନ୍ତ୍ରୀ କରାଯାଇଛି, ଖାଦ୍ୟ ପ୍ରକ୍ରିୟାକରଣ ଫୁଡ୍ ପ୍ରୋସେସିଂ ମନ୍ତ୍ରୀ ହୋଇଛନ୍ତି ପଶୁପତି ପାରସ। ଏବଂ ଇଏ ହେଉଛନ୍ତି ନୂଆ ମନ୍ତ୍ରୀ ଫୁଡ୍ ପ୍ରୋସେସିଂର। ବର୍ତ୍ତମାନ ଯାହା ବ୍ରେକିଂ ଖବର ଆସୁଛି ଯେ ଖାଦ୍ୟ ପ୍ରକ୍ରିୟାକରଣ ଯେଉଁ ମନ୍ତ୍ରଣାଳୟ ଅଛି ତା'ର ମନ୍ତ୍ରୀ ହେଉଛନ୍ତି ପଶୁପତି ପାରସ, ଯିଏ ହେଉଛନ୍ତି ରାମବିଳାସ ପାଶ୍ୱାନଙ୍କ ଭାଇ, ଏବଂ ସିଏ ହେଉଛନ୍ତି ଫୁଡ୍ ପ୍ରୋସେସିଂ ମିନିଷ୍ଟର। ଇଏ ହେଉଛି ନୂଆ ଅପଡେଟ୍, ଇଏ ବର୍ତ୍ତମାନର ଅପଡେଟ୍। ଯାହା ମୁଁ କହୁଥିଲି, ଅନୁରାଗ ଠାକୁର ହେଉଛନ୍ତି ସ୍ପୋର୍ଟସ ମିନିଷ୍ଟର, ତା ସହିତ ସୂଚନା ଓ ପ୍ରସାରଣ, ସେମିତି ଗିରିରାଜ ସିଂଙ୍କୁ ଗ୍ରାମାଞ୍ଚଳ ବିକାଶ ମନ୍ତ୍ରଣାଳୟ ଦିଆଯାଇଛି, ବା ଗ୍ରାମାଞ୍ଚଳ ବିକାଶ ମନ୍ତ୍ରୀ ହେଉଛନ୍ତି ଗିରିରାଜ ସିଂ। ନିଶ୍ଚୟ ଦାୟିତ୍ୱ ବଣ୍ଟନ ଚାଲିଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ଦେଶକୁ ନୂଆ ଶିକ୍ଷାମନ୍ତ୍ରୀ ମିଳିଲେ ବୋଲି ଆପଣ କହିପାରିବେ କାହାକୁ କୋଉ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ତୈଳ ମନ୍ତ୍ରାଳୟର ଦାୟିତ୍ୱ ତୁଲାଉଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ବର୍ତ୍ତମାନ ଶିକ୍ଷା ଓ ଦକ୍ଷତା ବିକାଶ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି। ଏଥିସହିତ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ମନ୍ତ୍ରାଳୟ ଦିଆଯାଇଛି, ଯାହା ସ୍ପଷ୍ଟ ଭାବରେ ସୂଚନା ମିଳୁଛି କେନ୍ଦ୍ରମନ୍ତ୍ରୀ ଭାବରେ ଶପଥ ନେବା ପରେ ଦାୟିତ୍ୱ ବଣ୍ଟନ କରାଯାଉଛି, କାହାକୁ କେଉଁ ବିଭାଗ ମିଳୁଛି ତା ଉପରେ ସମସ୍ତଙ୍କ ନଜର ରହିଥିଲା। ମୋଦି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବିଭାଗ କେଉଁ ବିଭାଗ କାହାକୁ ଦିଆଯାଉଛି, ମନସୁଖ ମାଣ୍ଡୱାଙ୍କୁ ହେଲ୍ଥ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ତେବେ ଲଗାତାର ଭାବରେ ଦେଖୁଛନ୍ତି ଆପଣ କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି, ଗୋଟେ ଗୋଟେ ଖବର ଆସି ପହଞ୍ଚୁଛି ଏବଂ ଖବର ମିଳିବା ମାତ୍ରେ ଆମେ ଆପଣଙ୍କ ସାମ୍ନାରେ ଖବର ପ୍ରସାରଣ କରୁଛୁ ଏବଂ ଯଥାଶୀଘ୍ର ଆପଣଙ୍କ ପାଖରେ
सठिक खबर पहुंचाउछु अर्गस न्यूज माध्यम रे खबर जदि हमें देखे देबा ताले अश्विनी वैष्णव देशर नुवा रेल मंत्री ओ आईटी मंत्री हेछंती अश्विनी वैष्णव जे ओडिसारु राज्यसभा को निर्वाचित हेछंती सेभली देशर नुवा शिक्षा मंत्री एवं दक्षता विकास मंत्री हेछंती धर्मेन्द्र प्रधान जी पेट्रोलियम मंत्री थे श्री धर्मेन्द्र प्रधान एवं देशर नुआ शिक्षा मंत्री एवं ता सहित दक्षता विकास मंत्री बेसामरिक विमान चलाचल मंत्री होती ज्योतिरादित्य सिंधिया एवं देशर नुआ खेल मंत्री होती अनुराग ठाकुर एवं अनुराग ठाकुर को सूचना और प्रसारण मंत्री भी कर नुआकारी जो कॉर्पोरेशन मिनिस्ट्री होती ता दायित्व दि जाएगी अमित शाह को एवं बयन शिल्प मंत्री होती पीयूष गोयल एवं यही जो दायित्व ए मिनिस्ट्री दायित्व थिले स्मृति ईरानी होती देशर नुआ महिला और शिशु विकास मंत्री ता सहित से कुपोषण विरोधी अभियान को भी लीड करिबे भूपेन्द्र यादव होती श्रम मंत्री ता सहित परिवेश मंत्री परिवेश थिला प्रकाश जावड़ेकर जगह प्रकाश जावड़ेकर जगह भूपेन्द्र यादव होती परिवेश मंत्री ता सहित देशर नुआ श्रम मंत्री होती भूपेन्द्र यादव ये वर्तमान जहाँ ब्रेकिंग भूपेन्द्र यादव होती श्रम मंत्री एवं ता सहित पर्यावरण मंत्री परिवेश मंत्री होती भूपेन्द्र यादव एवं जो कथा मु कहूँ जे नुआ वाणिज्य नुआ बयन शिल्प मंत्री होती पीयूष गोयल एवं भूपेन्द्र यादव होती श्रम मंत्री गिरिराज सिंह होती देशर नुआ ग्रामांचल विकास मंत्री क्रीड़ा युव व्यापार जा क्रीड़ा मंत्री होती खेल मंत्री होती अनुराग ठाकुर।